ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆମ ଦେଶ ପରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସୂଚନା ଅଧିକାର ଆଇନର ସଠିକ୍ ଉପଯୋଗ ଦ୍ୱାରା ସମାଜର କଲ୍ୟାଣ ସାଧନ ସହଜସାଧ୍ୟ ହୋଇପାରିଛି। ଏହାଦ୍ୱାରା ଜନସାଧାରଣଙ୍କ ପ୍ରତି କର୍ତ୍ତୃପକ୍ଷଙ୍କର ଅବହେଳାକୁ ଅନେକ ପରିମାଣରେ ହ୍ରାସ କରିବା ସମ୍ଭବ ହୋଇପାରିଛି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ସମ୍ମୁଖରେ ଦୁଇଟି ପ୍ରସଙ୍ଗ ଉପରେ ଉପସ୍ଥାପନା କରିବାକୁ ଉଚିତ ମନେ କରୁଛି। ଆମ ଅଞ୍ଚଳର ଏକ ଅଙ୍ଗନବାଡ଼ି କେନ୍ଦ୍ର ବିପଦ ସଂକୁଳ ଅବସ୍ଥାରେ ଥିବା ସମ୍ପର୍କରେ ଅବଗତ ହେବା ପରେ ଏହି କେନ୍ଦ୍ରକୁ ବିପଦ ସଂକୁଳ ଘୋଷଣା କରି କେନ୍ଦ୍ର ପାଇଁ ଏକ ନୂତନ ଗୃହ ନିର୍ମାଣ କରାଇବା ପାଇଁ ମୁଁ ବିଡ଼ିଓଙ୍କୁ ଲିଖିତ ନିବେଦନ କରିଥିଲି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ବିଡ଼ିଓ ମତ ଦେଇଥିଲେ। ତେବେ ନିବେଦନ ପତ୍ର ପ୍ରଦାନ କରିବାର ପ୍ରାୟ 2 ମାସ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯିବାରୁ ମୋ ନିବେଦନ ପତ୍ର ଉପରେ କି ପ୍ରକାର ପଦକ୍ଷେପ ନିଆଯାଇଛି, ତାହା ସୂଚନା ଅଧିକାର ଆଇନ ଅନୁଯାୟୀ ବିଡ଼ିଓଙ୍କ କାର୍ଯ୍ୟାଳୟରୁ ମାଗିବା ପରେ ବିଡ଼ିଓ ତୁରନ୍ତ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଠାଇ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ମଗାଇଥିଲେ ଏବଂ ରିପୋର୍ଟକୁ ଭିତ୍ତି କରି ଶୀଘ୍ର ନୂତନ ଗୃହ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଘର ନିର୍ମାଣ ମଧ୍ୟ କରାଇଥିଲେ। ଅନ୍ୟ ଏକ ଘଟଣାକ୍ରମରେ ଆମ ଅଞ୍ଚଳର ଏକ ଛକ ରାସ୍ତାର ମରାମତି ପାଇଁ ମୁଁ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ନିର୍ମାଣ ବିଭାଗର ଅଧିକାରୀଙ୍କୁ ଲିଖିତ ନିବେଦନ କରିବା ସତ୍ତ୍ୱେ ସେମାନେ ପଦକ୍ଷେପ ନେବାରେ ବିଳମ୍ବ କରିବା କାରଣରୁ ଉଭୟ କାର୍ଯ୍ୟାଳୟରୁ ରାସ୍ତା ମରାମତି ନିମନ୍ତେ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ସୂଚନା ଅଧିକାର ଆଇନ ଅନୁଯାୟୀ ମାଗିବାରୁ ଉଭୟ କାର୍ଯ୍ୟାଳୟରୁ ଲିଖିତ ସୂଚନା ପ୍ରଦାନ କରାଗଲା କି ନିର୍ଦ୍ଧାରିତ ସମୟରେ ରାସ୍ତା ମରାମତି କାର୍ଯ୍ୟ ସମ୍ପନ୍ନ କରାଯିବ। ପ୍ରତିଶ୍ରୁତି ଅନୁଯାୟୀ ରାସ୍ତା ମରାମତି ମଧ୍ୟ କରାଯାଇଥିଲା। ଏହି ଦୁଇ ଘଟଣାରେ କର୍ତ୍ତୃପକ୍ଷ ଜନସାଧାରଣଙ୍କ ସମୂହ ସ୍ୱାର୍ଥ ରକ୍ଷା ଦିଗରେ ଯେଉଁ ଅବହେଳା କରି ଆସୁଥିଲେ, ସୂଚନା ଅଧିକାର ଆଇନର ସଠିକ୍ ଉପଯୋଗ ଦ୍ୱାରା ତା'ର ସରଳ ସମାଧାନ ସମ୍ଭବ ହୋଇପାରିଥିଲା ଏବଂ ଜନସାଧାରଣ ଉପକୃତ ହେବାର ସୁଯୋଗ ପାଇପାରିଥିଲେ। ତେବେ ପ୍ରଥମେ କର୍ତ୍ତୃପକ୍ଷଙ୍କୁ ଲିଖିତ ନିବେଦନ କରିବା ପର ମୁହୂର୍ତ୍ତରେ ସୂଚନା ଅଧିକାର ଆଇନ ଅନୁଯାୟୀ ସୂଚନା ମାଗିବା ସତ୍ତ୍ୱେ ଯଦି କର୍ତ୍ତୃପକ୍ଷ ପଦକ୍ଷେପ ନେବାରେ ଅବହେଳା କରନ୍ତି, ତେବେ ଏ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଗଣମାଧ୍ୟମ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆମେ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହୋଇପାରିବା। ଏ ପରିସ୍ଥିତିରେ ସମାଜର କଲ୍ୟାଣ ଦିଗରେ କାର୍ଯ୍ୟ କରୁଥିବା ସମସ୍ତ ଭାଇ ଭଉଣୀଙ୍କୁ ଆମର ନିବେଦନ, ଆପଣମାନେ ସୂଚନା ଅଧିକାର ଆଇନର ସଠିକ୍ ଉପଯୋଗ କରି ସମାଜର କଲ୍ୟାଣ ଦିଗରେ ସହାୟକ ହୁଅନ୍ତୁ। ଆମର ଯେଉଁ ଭାଇ ଭଉଣୀମାନେ ସୂଚନା ଅଧିକାର ଆଇନ ସମ୍ପର୍କରେ ଜାଣିନାହାନ୍ତି, ସେମାନେ ଯଦି ଏ ସମ୍ପର୍କରେ ଜାଣିବାକୁ ଚାହାନ୍ତି, ତେବେ ଆମ ସହିତ ଯୋଗାଯୋଗ କରିପାରନ୍ତି ଅଥବା ସୂଚନା ଅଧିକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନ୍ୟ ଭାଇ ଭଉଣୀଙ୍କ ପରାମର୍ଶ ନେଇପାରନ୍ତି। ଅନେକ ସମୟରେ ସୂଚନା ଅଧିକାର କର୍ମୀଙ୍କ ଉପରେ ଅସାଧୁ କର୍ମକର୍ତ୍ତାଙ୍କ ଦ୍ୱାରା ମିଥ୍ୟା ମକଦ୍ଦମା ହେବା ସହିତ ମରଣାନ୍ତକ ଆକ୍ରମଣ, ହତ୍ୟା ପରି ଘଟଣା ଘଟାଯାଇଥାଏ। ତେଣୁ ସତର୍କତା ଏବଂ ସଚ୍ଚୋଟତା ସହିତ ସର୍ବଦା ସୂଚନା ଅଧିକାର କର୍ମୀଙ୍କୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆମର ଯେଉଁ ବାର୍ତ୍ତା ଏବଂ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହେଉଛି, ତାହାକୁ ଆପଣମାନେ ୟୁଟ୍ୟୁବ୍ରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ଅବଗତ ହୋଇପାରିବେ। ସମୂହ କଲ୍ୟାଣ ଦୃଷ୍ଟିରୁ ଆପଣମାନେ ଆମର ବାର୍ତ୍ତା ଏବଂ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବେ, ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।